ଆଚ୍ଛା ପିଲାମାନେ, ଆଜି ହଉଛି ଅଦ୍ବିକା ବୈଠକ। ଅଦ୍ବିକା ବୈଠକର ଦ୍ୱିତୀୟ ସପ୍ତାହ, ଏଇଟା ହଉଛି ମେ ମାସ। ସମସ୍ତଙ୍କୁ ମୋର ସ୍ୱାଗତ ହେଲା। ଏ ମାସର ଟପିକ କଣ ଅଛି? ହିଂସାକୁ ଚିହ୍ନିବା। ଏଇଟା ଦ୍ୱିତୀୟ ସପ୍ତାହ। ଦ୍ୱିତୀୟ ସପ୍ତାହର ଟପିକ ଅଛି ଆମର, ବଡ ପାଟିରେ କୁହ, ହିଂସା ରୋକିବାର ବିଭିନ୍ନ ଉପାୟ ହେଲା ବା ବିଭିନ୍ନ ଆଇନ। ଆମର ବିଭିନ୍ନ ପ୍ରକାରର ଆଇନ ଅଛି, ଯେପରିକି ବାଲ୍ୟ ବିବାହ ନିରୋଧ ଆଇନ, ଆଉ ରହିଲା ଘରୋଇ ହିଂସା ଆଇନ, ଆଉ ରହିଲା ପକ୍ସୋ ଆଇନ। ଏମିତି ବିଭିନ୍ନ ପ୍ରକାରର ଆଇନ ଅଛି, ବୁଝିଲ? ସେ ଆଇନ ଗୁଡାକୁ ଆମେ ଆଜି ଟିକେ ଜାଣିବା ବିସ୍ତୃତ ଭାବରେ। ଆମ ଭାରତରେ ଜୁଭେନାଇଲ ଜଷ୍ଟିସ ଆକ୍ଟ, ଯୋଉଟା କି କିଶୋରୀ ଆଉ ନାବାଳକଙ୍କ ନ୍ୟାୟ ଆଇନ ହେଲା। ଆଉ ଗୋଟେ ଅଛି ପକ୍ସୋ ଆଇନ ହେଲା। ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005 ମାଧ୍ୟମରେ ମହିଳା ଓ କିଶୋରୀ ମାନଙ୍କୁ ସୁରକ୍ଷା ଦିଆଯାଇଥାଏ। ଜୁଭେନାଇଲ ଜଷ୍ଟିସ ଆକ୍ଟ କଣ? 18 ବର୍ଷରୁ କମ ବୟସର ଶିଶୁ କୌଣସି ଅପରାଧରେ ଜଡ଼ିତ ହେଲେ ଆମେ କଣ କରିବା? ଜୁଭେନାଇଲ ଜଷ୍ଟିସ ଆକ୍ଟ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦେବା ସହ ଉପଯୁକ୍ତ ନ୍ୟାୟ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ରହିଛି ଏବଂ ସେମାନଙ୍କୁ ପୁନଃ ଥଇଥାନର ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ଶିଶୁଙ୍କର ଯଦି ଅଧିକାର ଉଲ୍ଲଂଘନ ହେଲା, ଶିଶୁ କଲ୍ୟାଣ ସମିତିକୁ ରିପୋର୍ଟ କରିପାରିବା। କୋର୍ଟ ଆଜି ଆମର ଚାଇଲ୍ଡ ହେଲ୍ପଲାଇନ ନମ୍ବର ଅଛି, 1098ରେ ଜଣାଇ ପାରିବା ହେଲା। ପକ୍ସୋ ଆକ୍ଟ କଣ? 18 ବର୍ଷରୁ କମ ବୟସର ପିଲାଙ୍କର ସୁରକ୍ଷା ନିମନ୍ତେ 2012ରେ ଗୋଟେ ଆଇନ ପ୍ରଣୟନ ହେଇଥିଲା। ସେଇଟାକୁ ପକ୍ସୋ ଆକ୍ଟ କୁହାଯାଏ। ସେ ଆଇନରେ କଣ କରାଯାଏ? ପିଲାଙ୍କ ଯୌନ ନିର୍ଯାତନା, ଅଶ୍ଳୀଳ ଇଙ୍ଗିତ, ଏଗୁଡାକରୁ ସବୁ କଣ ସୁରକ୍ଷା ପ୍ରଦାନ କରିଥାଏ। କିଶୋରୀ ଆଉ ମହିଳାଙ୍କ ପ୍ରତି ହେଉଥିବା ହିଂସା ବିଷୟରେ ଆମେ କୋଉଠି ଅଭିଯୋଗ କରିପାରିବା? ମହିଳା ହେଲ୍ପଲାଇନ ନମ୍ବର ହଉଛି କେତେ? କେତେ ମାନେ? 181 ହେଲା। ଆଉ 100ରେ ମଧ୍ୟ ଡାଇଲ କରିକି କଣ କରିପାରିବା? ପୋଲିସକୁ ଜଣାଇ ପାରିବା। ମହିଳା ଘରୋଇ ହିଂସା ଆଇନ ଅଛି ଆମର, 2005ରେ ଯୋଉଟା ହେଇଥିଲା। ଏଇ ଆଇନ ସମସ୍ତ ମା, ଭଉଣୀ, ପତ୍ନୀ ଇତ୍ୟାଦିକୁ ଘରୋଇ ହିଂସାରୁ ସୁରକ୍ଷା ଦେଇଥାଏ। ଏହି ନିୟମ ଅନୁଯାୟୀ ଜଣେ ମହିଳା ହିଂସା ବିରୁଦ୍ଧରେ କଣ କରିବ? ସ୍ୱର ଉତ୍ତୋଳନ ମଧ୍ୟ କରିପାରିବ ହେଲା। ସୁରକ୍ଷା ଅଧିକାରୀଙ୍କୁ ଘରୋଇ କଣ ରିପୋର୍ଟ ଡିଆଇଆର ଦେଇପାରିବ, ପୋଲିସକୁ ଏଫଆଇଆର ମଧ୍ୟ ଦେଇପାରିବ କିମ୍ବା ମାଜିଷ୍ଟ୍ରେଟ ନିକଟକୁ ସିଧା ମଧ୍ୟ ଯାଇକି ସିଏ ଜଣାଇ ପାରିବ। ଯେକୌଣସି ପ୍ରକାରର ହିଂସା ହେଉଥିବା ଝିଅ ଏବଂ ମହିଳା ମାନଙ୍କୁ ଆଇନଗତ ତଥା ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ କଣ ଅଛି? ଆମର ଜିଲ୍ଲା ଡାକ୍ତରଖାନାରେ, ମୁଁ ଆଗରୁ କହିଛି, ୱାନ୍ ଷ୍ଟପ୍ ସେଣ୍ଟର ହେଲା ବା ସଖୀ କେନ୍ଦ୍ର, ବୁଝିଲ? ଝିଅ ଏବଂ ମହିଳା ମାନେ ସାହାଯ୍ୟ ମାଗିବା ପାଇଁ ସଖୀ କେନ୍ଦ୍ର ନିକଟକୁ ମଧ୍ୟ ଯାଇପାରିବେ। ବାଲ୍ୟ ବିବାହ ନିଷେଧ ଆଇନ ଆମର କେବେ ହେଇଥିଲା? 2006 ମସିହାରେ। ପିଲାମାନେ, 2006 ମସିହାରେ ଯୋଉ ଆଇନଟା ହେଇଛି, ସେଟା କଣ? 18 ବର୍ଷରୁ କମ ବୟସର ଝିଅ ଆଉ 21 ବର୍ଷରୁ କମ ବୟସର ପୁଅ ମାନଙ୍କୁ ଏଥିରେ ବିବାହ କରିବା ପାଇଁ ନିଷେଧ ରହିଥାଏ ହେଲା। ଆଉ ଯଦି ଯିଏ ବିବାହ କରେ, ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଏଇଟା ଯଦି କରିବ, ତାହେଲେ ତା କଣ ଅଛି? ଦୋଷୀକୁ କଣ କାର୍ଯ୍ୟାନୁଷ୍ଠାନ ଅଛି? 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି ଆଉ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେଇପାରିବ। ଆଉ କଣ ଅଛି? ଦିଟା ଯାକ ମଧ୍ୟ, ଜେଲ ଦଣ୍ଡ ସହିତ 1 ଲକ୍ଷ ଜରିମାନା ମଧ୍ୟ ଦେଇପାରିବ ହେଲା। ଶିଶୁଟିର ପିତାମାତା କିମ୍ବା ଅଭିଭାବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ଜାଣି ଶୁଣିକି ଏଯାକ ଜାଣିଛନ୍ତି କିନ୍ତୁ ଅବହେଳା କରୁଛନ୍ତି, ରୋକିବାରେ ସାହାଯ୍ୟ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି, ବୁଝିଲ? ଆଉ ଏଇଟା ଯୋଉ ଆମର ଯଦି କଣ ହେଲା, ଯଦି ଜେଲ ଦଣ୍ଡ ହେଲା, ଏଇଟା ଜାମିନ ବିହୀନ, ଜାମିନ ବି ମଧ୍ୟ ପାଇପାରିବନି, ବୁଝିଲ? ଏହି ସମସ୍ତ ଆଇନ ବିଷୟରେ ଆମେ କଣ କରିବା? ଜାଣିବା, ସଚେତନ ହେବା ଆଉ କଣ କରିବା? ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା। ଆଉ ଯଦି କୌଣସି ଘରୋଇ ହିଂସା ଆଉ ବାଲ୍ୟ ବିବାହ ଏଗୁଡା ସବୁ ହେଉଛି, ତାହେଲେ ଆମେ ଏ ଆଇନ ଗୁଡାକର ସବୁ ସାହାଯ୍ୟ ନେଇପାରିବା, ବୁଝିଲ? ପିଲାମାନେ, ଏଇ ସପ୍ତାହର ଆମର କଣ ଟପିକ ଥିଲା? ହିଂସା ରୋକିବାର ବିଭିନ୍ନ ଉପାୟ, ବୁଝିଲ? ଆଉ କିଛି ଅଧିକ ନାହିଁ। ଦିଟା ସପ୍ତାହ ସରିଲା। ପ୍ରଥମ ସପ୍ତାହରେ ଆମର କଣ ଥିଲା? ହିଂସାର ପ୍ରକାର ଭେଦ। ଦ୍ୱିତୀୟ ଦ୍ୱିତୀୟ ସପ୍ତାହରେ ହିଂସା ରୋକିବାର ବିଭିନ୍ନ ଉପାୟ ବିଷୟରେ ଜାଣିଲେ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଅଙ୍ଗନବାଡି କେନ୍ଦ୍ର ଶୁଣ୍ଡିପଲ୍ଲୀ 2କୁ ଆସିଥିବାରୁ ଆଉ ଅଦ୍ବିକା ବୈଠକରେ ଯୋଗ ଦେଇଥିବାରୁ। ଆମେ ଏବେ ସଭାକୁ ସାଙ୍ଗ କରିବା। ସମସ୍ତେ କରତାଳି ଦେଇକି।